ପାଖୁନେ ଆଉ ଟିକେ ପଟେ ପକୁନେ ବାସ୍ ବର୍ତ୍ତମାନ ଯଦି ତୋତେ ପାଣି ବାହାର କରିବାର ଅଛି ହାତ ଦୁଇଟାକୁ ଏଇଠି ପ୍ରେସ୍ ଦେଇକି ବାହାର କର ହେଲା ଦେଲେ କ'ଣ ହବ ନା ତାର ଏଇ ଯୋଉ ପାଣି ଅଛି ପାଣିଟା ସାଇଡ୍ ପଟେ ପଳେଇ ଆସିବ ଆଉ ଉଲ୍ଟା ରିଭର୍ସ ହେଇକି ପେଟ ଭିତରକୁ ଯିବନି କି ଶ୍ୱାସକ୍ରିୟା ପଟେ ଯିବ ନାହିଁ ଲଙ୍ଗସକୁ ପଳେଇବ ନହେଲେ ତୁ ଯେମିତି ବାହାର କରୁଥିଲୁ ପାଣିଟା ଯଦି ସେ ବାହାରି ନ ପାରିଲା ତାହେଲେ ଲଙ୍ଗସକୁ ପଳେଇବ ମରିଯିବ ଓକେ ଠିକ୍ ଅଛି ଚାଲ ନେକ୍ସଟ ଆଉ ଗୋଟେ କ'ଣ ଦେଖାଉଥିଲ ସାପ କାମୁଡ଼ାରେ କ'ଣ କଲ ସାପ କାମୁଡ଼ାରେ ହେଉଛି ରାଇଟ୍ ରିଏସ୍ପିରେସନ୍ ଇମୋବିଲାଇଜେସନ୍ ଫାଷ୍ଟ ଯେଉଁ ଗୋଡ଼ଟା କାମୁଡ଼ିଲେ ତାକୁ ମୋବିଲାଇଜ୍ କରାଯିବ ନାହିଁ ସେ ଯେଉଁଟା କାମୁଡ଼ିଲେ ସେଟା ତାକୁ ମୋବିଲାଇଜ୍ ନ କରିବା ପାଇଁ ଫିଗାର ପେଣ୍ଟରେ ଦୁଇଟା ଗୋଡ଼କୁ ବାନ୍ଧି ଦେଇଥାନ୍ତ ଏବଂ ଡେଟଲ୍ ପାଣିରେ ଧୋଇଦେଲ କପଡ଼ା ଗୋଟେ ଗୋଡ଼େଇ ଦେଲ ଠିକ୍ ଅଛି ବଟ୍ ବାକି ଅନ୍ୟାନ୍ୟ ଜିନିଷ ଠିକ୍ ଅଛି ବଟ୍ ସେଟାକୁ ସେୟା କରିବ ଆଉ ଗୋଟେ କ'ଣ କରୁଥିଲ ଇଲେକ୍ଟ୍ରିକ୍ ସକ୍ରେ ଯଦି ତାର ଚେତା ଅଛି କ୍ଷୀର ଦେବ ଯଦି ଚେତା ନାହିଁ ତାହେଲେ ଆଉ କିଛି ପିଇବା ପାଇଁ ଚେତା ଥିଲା ଠିକ୍ ଅଛି ବଟ୍ ତାକୁ ଶୁଏଇକି